ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to my YouTube channel being ଶୁଭ। ବହୁତ ଦିନ ହେଲାଣି ମୁଁ କିଛି ଭିଡ଼ିଓସ୍ ଆଣିନଥିଲି, ଏବେ ଆଣିଛି। ଦେଖନ୍ତୁ, ଆମର ବାଗାନରେ କେତେ ଗୁଡ଼ା ସବୁ ଗଛ ଲଗା ହେଇଛି। ବାବା ମାମା ମିଶିକି ଲଗେଇଛନ୍ତି। ଏଇଟା ଆପଣ ଯାହା ଦେଖୁଛନ୍ତି, ଏଇଟା ଯେହେତୁ ଗୋଟେ ଝଟା ଗଛ। ଟିକେ ରୁହନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ବହୁତ ସାରା ଆମର ଘର ଚାରିପଟେ ଆକ୍ଚୁଆଲି ଖାଲି ତୁଳସୀ ଗଛ ହିଁ ଭରି ହେଇଛି। ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ, ତୁଳସୀ ଗଛ ଗୁଡ଼ା ସବୁ ଅଛି। ଆଉ ଏଇଠି ସବୁ ଆମର ସବୁ ଝଟା ଗଛ ଗୁଡ଼ାକ ସବୁ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମାମା ବାବା ଏଇଠି ତୋଳୁଛନ୍ତି ସବୁ ଝଟା ଗୁଡ଼ାକ। ମାନେ ଆମର ଗୋଟେ 2-3 କେଜି, 4 କେଜି ଖଣ୍ଡେ ବାହାରୁଥିବ। ମାମା, କେତିକି ବାହାରିଲାଣି? ଏବେ 4 କିଲୋ ବାହାରିଲାଣି। ହଁ, ଆଚ୍ଛା। ଦେଖନ୍ତୁ, ସେଇଠି ଗୋଟେ ବ୍ୟାଗ୍ରେ ବି ବାବା ଆଣିଛନ୍ତି, ଏତେ ବଡ଼ ବ୍ୟାଗ୍ରେ। ଏବେ ଷ୍ଟାର୍ଟ ହେଇଛି। ଡେଲି ଡେଲି ଆମର ଆକ୍ଚୁଆଲି ମାନେ କଢ଼ା ହେଉଛି ଝଟା। ଏଠି ଲେମ୍ବୁ ଗଛ ବି ଲଗା ହେଇଛି। ଲେମ୍ବୁ ଗଛଟା ମାମା କୋଉଠି ଅଛି? ଲେମ୍ବୁ ଗଛ ଶୁଣିକି ଚିହ୍ନି ପାରୁନି। ଲେମ୍ବୁ ଗଛ ଛୁଆ ହେଇଛି ଚିହ୍ନି। ହଁ, ଏଇଠି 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 ଅଛି ଲେମ୍ବୁ ଗଛଟା ଆକ୍ଚୁଆଲି। ଆଉ ଏହା ସବୁ ଟମାଟୋ ଗଛ ଗୁଡ଼ା। ଦେଖନ୍ତୁ, ଏହା ସବୁ ଟମାଟୋ ଗଛ ଗୁଡ଼ା। ଆହୁରି କଲରା ଗଛ ବି ଲାଗିଛି, ଅମୃତଭଣ୍ଡା ଗଛ ବି ଲାଗିଛି। ସେପଟ ସାଇଡ୍ ଆମର ପିଜୁଳି ଗଛ ବି ଅଛି, ପିଜୁଳି ଗଛ ବି ଅଛି। ଇଆଡ଼େ ଦେଖ। ହେଲା, ଯେହେତୁ ନିଜର କିଛି ଲଗା ହେଇଛି, ତୋଳିବା ପାଇଁ ଗୋଟେ ଅଲଗା ପ୍ରକାର ଗୋଟେ ଖୁସି। ତ ଦେଖନ୍ତୁ, ଏଇଠି ବାବା ବି କେତେ ଖୁସିରେ ତୋଳୁଛନ୍ତି, ମାମା ବି ଏଇଠି ତୋଳୁଛନ୍ତି। ମାନେ ସେଇଟା ଗୋଟେ ଖୁସିଟା ଗୋଟେ ଅଲଗା ପ୍ରକାର ନା? ଆପଣମାନଙ୍କ ଘରେ ବି ମୁଁ ଯିଏ ଭିଡ଼ିଓ ଯିଏ କରିବି। ଲଗେଇଥିବେ, ଆପଣମାନଙ୍କ ଘରେ ଯିଏ ଯିଏ ଲଗେଇଥିବେ, ସେମାନେ ଜାଣିପାରୁଥିବେ ସେ ଖୁସିର କେମିତି, ଖୁସିର ମହତ୍ଵଟା ଜାଣିପାରୁଥିବେ। ତ ଆମର ଘର ପଛପଟେ ସେ ମାନେ ଘର ପଛପଟେ ହିଁ ସେଇଟା ପୁଣି କେତେବେଳେ ଆପଣମାନଙ୍କୁ ଦେଖେଇବି। ସେଇଠି ପିଜୁଳି ଗଛ ଲଗା ହେଇଛି। ମାମା ଅନଲାଇନ୍ ଅର୍ଡ଼ର କରିଥିଲେ। ଗୋଟେ ଦାଣ୍ଡ ପଟେ ଲଗା ହେଇଛି ଆଉ ଗୋଟେ ବାରିପଟେ ଲଗା ହେଇଛି। ବହୁତ ସାରା ଗଛ ଲଗା ହେଇଛି। ଆକ୍ଚୁଆଲି ମାମାଙ୍କୁ ଗଛ ପତ୍ର ଆକ୍ଚୁଆଲି ବହୁତ ଶ୍ରଦ୍ଧା। ଠିକ୍ ଅଛି, ଯାହାକୁ ଝଟା ଇଚ୍ଛା ଖାଇବା ପାଇଁ, ସେମାନେ ଆସିପାରିବେ ଆମ ଘରୁ, ଏଠି ଝଟା ନେଇପାରିବେ ତୋଳିକି। ହଁ, ହାଇ ଫ୍ରେଣ୍ଡସ୍, ଝଟା ଖାଇବ? ଝଟା ବେସର। ଝଟା ରାଇଟା ବଢ଼ିଆ ଲାଗୁଛି, ନାଇଁ ମାମା? ଆକ୍ଚୁଆଲି ଆମମାନଙ୍କୁ ଭିଡ଼ିଓ ବନେଇବାର ଜଣା ନାହିଁ। ଯାହା ଯେମିତି ଆସୁଛି, ଆମେ ସେମିତି ନର୍ମାଲ୍ କହି ଚାଲୁଛୁ। ତ ଆପଣମାନେ ସେ ଜିନିଷକୁ କିଛି ମାଇଣ୍ଡ କରିବେନି। ଯଦି ଆମ ଭିତରେ ଯଦି କିଛି ଭୁଲ ରହୁଛି, ତାହେଲେ କେମିତି ଆମେ ସେଇଟାକୁ ରେକ୍ଟିଫାଇ କରିବୁ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ଠିକ୍ ଅଛି, ରହୁଛି, ନମସ୍କାର।